ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ଉଠି ଚା ପିଇକିରି ମୋ ବୋଉ କହିଲା ଚାଲ ବାରିଆଡ଼େ ଆଳୁ ଲାଗୁଛି ଦେଖିବୁ। ତ ଆଳୁ କ'ଣ ଲଗିଆ ହେଉଛି ଆସିଲି ତ ମୋତେ ଟିକେ ସୁଯୋଗ ମିଳିଲା ମା ଯେଉଁ ହୁଡ଼ା ଟେକିବା ପାଇଁ। ଆମର ବାରିଆଡ଼େ ସବୁ ପ୍ରାୟ ନିଜ ଘରେ ଚଳିବା ପାଇଁ ଯେତିକି ହୁଏ ମୋ ବୋଉ ସବୁ ଲଗାଏ ପନିପରିବା, ସବୁ ଫ୍ରେଶ୍। ବାହାରେ ତ ଆମେ ରହିକି ଫ୍ରେଶ୍ ପରିବା କେଉଁ ଦେଖିନୁ। ତ ଟିକେ ଗୋଟେ ଆସି ମୋତେ ଖୁସି ଲାଗିଲା ଟିକେ ଆଳୁ ଲଗେଇବା ପାଇଁ। ଆଉ ସେ ଆମ ଘର ପାଖରେ ଜଣେ ଭାଇ ଆଉ ମୋ ବୋଉ ସେମାନେ ଆଳୁ ମଞ୍ଜି ଲଗାଉଛନ୍ତି, ଆଉ ମୁଁ ଟିକେ ଏମିତି ଆଳୁ ଲଗେଇବା ପାଇଁ ମାହାରା କରିଦେଉଛି। ମୋତେ ତ ଚାଷବାସ ଆସେନି, ଫିର୍ ଗୋଟେ କରିଦେଉଛି ଦେଖିକିରି। ଦେଖିବା, ଆଉ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ ଗଛ ଲାଗିଛି ମୁଁ ଦେଖେଇବି। ଜୟ ଜଗନ୍ନାଥ। ସାଙ୍ଗମାନେ ବର୍ତ୍ତମାନ ପ୍ରାୟ ସରିଆ ସରିଆ ହେଲାଣି, ଆଉ ଦୁଇ ଚାରିଟା ଧାଡ଼ି ଅଛି ଲଗେଇବା ପାଇଁ। ଆଉ ଆଗକୁ ଗଛ କେତେ ବଡ଼ ବଡ଼ ହେବ ମୁଁ ଆଗକୁ ଏଇ ଭିଡ଼ିଓ ଲାଷ୍ଟରେ ଦେଇଛି ଭିଡ଼ିଓଟା। ଆଉ କି କି ଗଛ ଲାଗିଛି, ପିଆଜ, ବିନ୍ସ, ଯେଉଁ ଯେଉଁ ଗଛ ଲାଗିଛି ସବୁ ଦେଖେଇବି। ଦେଖନ୍ତୁ ଭିଡ଼ିଓଟାକୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିବେ। 8-10 ଦିନ ପରେ ପୁଣି ଆସି ଦେଖିଲି ଗଛ କେତେ ବଡ଼ ବଡ଼ ହେଇଛି। ବର୍ତ୍ତମାନ ଦେଖନ୍ତୁ ମଞ୍ଜିରୁ ଗଛ ଗୁଡ଼ାକ 2ରୁ 3 ଇଞ୍ଚ ଭଳିଆ ହାଇଟ୍ରେ ବାହାରିଛି। ଏଇ ପାଖରେ ପିଆଜ ଗଛ ଲାଗିଛି, ପିଆଜ ଗଛ, ତାପରେ ଏପଟେ ଧନିଆ, ଏଠି ମୂଳା, ଆଉ ଏଇଟା ବାଇଗଣ, ଆଉ ଏଠି ଲାଗିଛି ବିନ୍ସ, ଆଉ କୋବି, ଫୁଲକୋବି, ଆଉ ଏପଟେ ଲାଗିଛି ପାଳଙ୍ଗ। ଏମିତି ସବୁ ଯାହା ବି ନିଜ ଘର ଖାଇବା ପାଇଁ ସବୁ ଛୋଟ ମୋଟ ଲଗାଯାଇଛି, କଲରା।